ଆଜି ପୁରା ବହୁତ ବଡ଼ ସ୍କାମ୍ ହେଇଯାଇଛି ଫଟୋ ସୁଟ୍ ପାଇଁକି ସିକ୍ୟୁରିଟି ମନି 1000। ମର୍ଣ୍ଣିଂ। ଆଜିର ଭିଡ଼ିଓଟି ମୋର 10ଟା ବେଳୁ ଷ୍ଟାର୍ଟ ହେଉଛି। ଏଇଠି ମୁଁ ମାଛ ନେଇ ଆସିଛନ୍ତି, କାରଣ ଆମର ଆଜି ଗୋଟେ ଜାଗାକୁ ଯିବାର ଥିଲା, ସେଇଟା କ୍ୟାନସଲ୍ ହେଲା। ଦେନ୍ ସେଥିପାଇଁ ବସିକି ମାଛ ସକାଳୁ ମୁଁ ବନେଇ ଦେଇଥିଲି। ଏଇଠି ଆଳୁ ବଘରା, ସାଧା ଖାଇବାର ଥିଲା, ଅଣ୍ଡା ଖାଇଗଲେ। ମାଛ ନେଇକି ଆସିଲି ଆଜି। ଆଜି ଗୋଟେ ମାନେ ସକାଳୁ ଥିଲି, ମୁଁ ବହୁତ ଖୁସି ଥିଲି। କାଲି ମୁଁ ବହୁତ ଖୁସି ଥିଲି। ସକାଳୁ ଆସିଲି, ମୋର ଟିକେ ଟେନସନ୍ ହେଇଗଲାଣି ମାଇଣ୍ଡ। ସବୁ ଖିଆପିଆ ସବୁ ସରିଗଲା। ଆଜି ସକାଳୁ ମୋ ମନଟା ସବୁ ଦୁଃଖ ହେଇଯାଇଛି ବହୁତ, କାରଣ ମୁଁ ଗୋଟେ ଯେଉଁ ଆଶାଟା ବହୁତ ଭାଙ୍ଗିଗଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୋ ସହିତ ଗୋଟେ ବଡ଼ ହେଇଯାଇଛି, ପୁରା ବହୁତ ବଡ଼ ସ୍କାମ୍ ହେଇଯାଇଛି। କାଲି ମୋତେ ସଟରଡେ, ହଁ, କାଲି ତ ସଟରଡେ ଥିଲା, କାଲି ପରଦିନ ଫ୍ରାଇଡ଼େ ଦିନ ମୋ ପାଖକୁ ଆସିଥିଲା ଗୋଟେ ମେସେଜ୍ ସାଇଟ୍ରୁ। ଗୋଟେ ମଡ଼େଲିଂ ଫଟୋ ସୁଟ୍ ପାଇଁକି ତାଙ୍କର ଆଡ଼୍ ଦେଖିଥିଲି। ସେମାନେ ମିନ୍ତ୍ରାର କହିଲେ ଶାଢ଼ୀ ସୁଟ୍ କରୁଛନ୍ତି। କେଉଁଠି ପଚାରିଲା ବେଳକୁ ସେମାନେ କହିଲେ ଆମର ଭୁବନେଶ୍ୱର ପଟିଆରେ, ଚନ୍ଦ୍ରଶେଖରପୁର। ତାଙ୍କର ଆଡ୍ରେସ୍ ହେରିକା ଦେଲେ। ସେଠୁ ମୁଁ ଯେମିତି ତାଙ୍କର ହାଇ ପଠେଇଲି, ତାଙ୍କର ଆଡ଼୍ ଦେଖିକିରି ସେମାନେ ସେଠୁ ତାଙ୍କର ମୋତେ ମେସେଜରେ ରିପ୍ଲାଏ କଲେ ଯେ ଏମିତି ଏମିତି ତୁମେ ଏଇଠିକି ଆସିକିରି ପହଞ୍ଚିବ ଆଉ ଆମର ଏମିତି ଶାଢ଼ୀ ସୁଟ୍ ଅଛି। ଆଉ ତାଙ୍କର ସବୁ ଆଡ଼୍ ଦେଲେ। ତାଙ୍କର ସ୍କ୍ରିନସଟ୍ଟା ବି ମୁଁ ତା'ର ନେଇକିରି ଆପଣଙ୍କୁ ଦେଖେଇଦେବି। ସେଇଟାକୁ କହିଲେ ଯେ ଆମର ଏଇଠି ସୁଟ୍ ଅଛି ଆଉ ଆପଣଙ୍କୁ 20ଟା ଶାଢ଼ୀ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ ଆଉ ଚେଞ୍ଜ କରିକି ତା'ର ସବୁ ଫଟୋ ସୁଟ୍ ହେଇଯିବ, ତୁମକୁ ସେଇଠି ଟ୍ରାନ୍ସଫର୍ କରାହେଇଯିବ ପଇସା। ମୁଁ କହିଲି, ପେମେଣ୍ଟ କ'ଣ କେମିତି ଦିଆହେବ? ନା, ତୁମକୁ 20,000 ଆମେ ପେ କରିବୁ। ଯେମିତି କହିଲେ 20,000 ପେ କରିବୁ, ମୁଁ କହିଲି କେତେ ଘଣ୍ଟା ଲାଗିବ? ତା ସିଏ କହିଲେ ଯେ ତୁମକୁ 12ଟାରେ ଆସିଲେ 5ଟା ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ତା ଭିତରେ 20ଟା ଶାଢ଼ୀ ତୁମକୁ ପିନ୍ଧିବାକୁ ପଡ଼ିବ ଆଉ ପିନ୍ଧି ସାରିଲା ପରେ ସେଥିରେ ସୁଟ୍ ହେବ। ସୁଟ୍ ହେଇଗଲା ତାପରେ ତୁମେ ଯିବ, ତୁମକୁ ପଇସା ଟ୍ରାନ୍ସଫର୍ କରାଯିବ। ଆଉ ମୁଁ କହିଲି, ହଉ ଠିକ୍ ଅଛି। ଦେନ୍ କହିଲେ ଆଉ ତୁମର ଫଟୋ ପଠାଅ ଆଉ ତୁମ ଡିଟେଲ୍ସ ପଠାଅ। ସେଠୁ ମୁଁ ଫଟୋ ଚାରିଟା ଆଉ ମୋର ଡିଟେଲ୍ସ ପଠେଇଲି। କହିଲେ ତୁମେ ସିଲେକ୍ଟେଡ଼ ହେଇଯାଇଛ ଆଉ ତୁମେ ଆମର ଗୋଟେ କ୍ରାଇଟେରିଆ, ନାଁ, ମେଲ୍ ଆଇଡ଼ି ଆଉ ଫୋନ୍ ନମ୍ବର ସବୁ ପଠାଅ। ସେଠୁ ମୁଁ ପଠେଇଲି। କହିଲେ ଆଉ ତାଙ୍କର ଗୋଟେ 1000 ରୁପିଜ୍ର ରଖୁଛନ୍ତି ସିକ୍ୟୁରିଟି ମନି, ଯେଉଁଟାକି ଯଦି ଆପଣମାନେ ସେଠିକି ଯାଇକିରି ନ ପହଞ୍ଚିବେ, ସପୋଜ୍ ମୁଁ ମୋତେ ସେଠି ସେ ସିଲେକ୍ଟ କରିଛନ୍ତି, ମୁଁ ଯାଇ ଯଦି ନ ପହଞ୍ଚିବି, ତାଙ୍କର ମେକଅପ୍ ଆର୍ଟିଷ୍ଟ, ତାଙ୍କର ଡ୍ରେପର୍ ସବୁ ଅଛନ୍ତି, ସେମାନେ ଆଉ କେମିତି ତାଙ୍କୁ ପେମେଣ୍ଟ କରିବେ? ସେଇଟା ସିଏ ଆଉ ରିଫଣ୍ଡେବଲ୍ କରିବେନି। ଯଦି ତୁମେ ପହଞ୍ଚିବ, ସିଏ ତୁମର ମାନେ ସେଇଠି ଅନ୍ the spot transfer କରିଦେବେ। ଏସବୁ କହିଲେ, ମେସେଜରେ କହିଲେ, ଫୋନ୍ ଫୋନ୍ କିଛି କରିନଥିଲେ। ମୁଁ ତାଙ୍କୁ କହିଲି ଫୋନ୍ ନମ୍ବର ଦିଅ, ବଟ୍ ସେମାନେ ଫୋନ୍ ନମ୍ବର ଦେଲେନି। ବଟ୍ ଖାଲି ଏମିତି କହିଲେ। ତାଙ୍କର ୱେବସାଇଟ୍ରୁ ସବୁ ଜିନିଷ ପଠେଇଲେ। ମୁଁ ଚେକ୍ କରିସାରିଲା ପରେ, ତାଙ୍କର ଗୁଗୁଲ୍ ସର୍ଚ୍ଚ କରିସାରିଲା ପରେ, ତାଙ୍କର ଯେଉଁ ଆଡ୍ରେସ୍ ଦେଇଥିଲେ, ସେ ଆଡ୍ରେସ୍ରେ ଯେଉଁଠି ସୁଟ୍ ହେବ, ଫଟୋ ସୁଟ୍ ହେବ, ସେଠୁ ତାପରେ ଏମିତି ହେଇକିରି ସେଠି କହିଲେ ଯେ ତୁମେ ଆସିକିରି ସଣ୍ଡେ ଦିନ ଆସିପାରିବ, 26 ଏପ୍ରିଲ। ମୁଁ କହିଲି, ହଁ, ଠିକ୍ ଅଛି, ସଣ୍ଡେ ଦିନ ତ ଛୁଟି ଅଛି, ଆମେ ପଳେଇବୁ ଆଉ ସଣ୍ଡେ ଦିନ। ତାପରେ କାଲି ମୋତେ ସବୁ କହିଲେ ତୁମର ମାନେ ଶାଢ଼ୀର ଯେହେତୁ ସୁଟିଂ ହେବ ଆଉ ବ୍ଲାଉଜ୍ର ଆମକୁ ମେଜରମେଣ୍ଟ ଦରକାର, ଏଇ ଏଇ ବ୍ଲାଉଜ୍ର ତାର ଫଟୋ ଗୋଟେ ଦେଲେ। କହିଲେ ତୁମେ ଏଇ ଏଇ ବ୍ଲାଉଜ୍ର ସବୁ ମାପ ମେଜରମେଣ୍ଟ ଆମକୁ କରିକି ଦିଅ ଗୋଟେ। ମୁଁ ସେଠୁ ଆମ ଘର ପାଖରେ ଜଣେ ଟେଲର ଥିଲା, ତାକୁ ମୁଁ କହିଲି। ମୁଁ କହିଲି, ତୁମେ ଏମିତି କରିଦିଅ ଆଉ ଗୋଟେ ମେଜରମେଣ୍ଟ ଦିଅ, ଆମକୁ ଦିଅ। ସେଠୁ ସେ ମେଜରମେଣ୍ଟ କରିକି ଦେଲା। ସେଠୁ ତାପରେ ମୁଁ ତାଙ୍କୁ ସେଇଟା ପଠେଇଦେଲି। ପଠେଇ ଦେଲା ପରେ ସେମାନେ ରିପ୍ଲାଏ କଲେ, ହଉ ଠିକ୍ ଅଛି, ଆମେ କାଲି ସାର୍ପ 11:45 ଭିତରେ ଆସିକି ରିଚ୍ କରିବ। ମୁଁ କହିଲି, ହଉ ଠିକ୍ ଅଛି। ସେଇଠୁ ତାପରେ ତାପରେ ସବୁ ଡିଟେଲ୍ସ ପଠେଇଲି, ୱାନ୍ ସେ ତାଙ୍କର ମୋର ମେଜରମେଣ୍ଟ ପଠେଇଲି। ତାପରେ ତାଙ୍କୁ ସିକ୍ୟୁରିଟି ମନି 1000 ପଠେଇଲି। ପଠେଇଲା ପରେ ଓକେ କଲେ, ଠିକ୍ ଅଛି। ଆଜି ସକାଳୁ, ସଣ୍ଡେ ଆଜି ଯେହେତୁ ଅଛି, ଆଜି ସକାଳୁ ଆମେ ପ୍ରିପାରେସନ୍ ହେଇଗଲୁ। ଯେହେତୁ 11ଟା 12ଟା ଭିତରେ ଯିବାର ଅଛି, 12ଟା ଭିତରେ ଯିବାର, ମାନେ 11:45 ଭିତରେ ସେଠି ଯାଇ ପହଞ୍ଚିବାର ଅଛି। ସେଠୁ ଆମେ ରୋଷେଇବାସ, ମୁଁ ସକାଳୁ ହଜବେଣ୍ଡକୁ କହିଲି, ରୋଷେଇବାସ ଇଏ ସେ ସବୁ ସାରି ଦେଇକିରି ଆମେ 11:45 ବେଳକୁ ବାହାରିଥାନ୍ତୁ। ସିଏ 8ଟା ପାଖାପାଖି ହେବ ମେସେଜ୍ କଲେ। କହିଲେ ଯେ ଆମର ଯେହେତୁ ବ୍ଲାଉଜ୍ ଦିଆ ହେଇଥିଲା, ସେ ସିଲେଇ କରିନାହାନ୍ତି ଆଉ ଲାଷ୍ଟ ଟାଇମ୍ କ୍ୟାନସଲେସନ୍ ଆଜି କରିବାକୁ ପଡ଼ିଲା। ତୁମର 2 ଅଗଷ୍ଟ ଅଛି ସୁଟ୍, ତୁମେ ଆସିବ। ସେଠୁ ମୁଁ କହିଲି, 2 ଅଗଷ୍ଟ ଅଛି? ସେଠୁ ମୋତେ ଡାଉଟ୍ ବି ଲାଗିଲା। ମୁଁ କହିଲି, 2 ଅଗଷ୍ଟ ଅଛି, ସେଇଟା ତା'ର କମ୍ପାନୀ ନାମ କହିଲେ ଯେ ଆମର ଶନିବାର ଦିନ କାଲି କହିଥିଲେ, କମ୍ପାନୀ ନାମ ହେଉଛି ଲାଇମ୍ ଲାଇଟ୍ ପ୍ରଡ଼କ୍ସନ୍। ଲାଇମ୍ ଲାଇଟ୍ ପ୍ରଡ଼କ୍ସନ୍ ମୁଁ ଗୁଗୁଲରେ ମାରିଲା ବେଳକୁ ଆସିଲା ବି, ତାଙ୍କର ଦେଖେଇଲା ସବୁ। ଦେନ୍ ଆଜି କହୁଛନ୍ତି ଯେ ନାଇଁ, ଆମର କ୍ୟାନସଲେସନ୍ ହେଇଯାଇଛି, ତୁମେ କମିଂ ସଣ୍ଡେ ଆସ। ସେଠୁ ମୁଁ କହିଲି, ନାଇଁ, ମୁଁ କମିଂ ସଣ୍ଡେ ଆସିପାରିବିନି, ମୋତେ ପଇସା ରିଫଣ୍ଡେବଲ୍ କରାନ୍ତୁ। ସିଏ ତା ଦେହରେ ମେସେଜ୍ କରୁଛନ୍ତି, ତଥାପି ସେ ମେସେଜ୍ କରୁଛନ୍ତି, ହଁ, ଆମେ ଆପଣଙ୍କ ରିଫଣ୍ଡ କରିଦେବୁ, ଇଏ କରିଦେବୁ। ତ ଏଇ ଯେ ଆଜି ଯେହେତୁ ସଣ୍ଡେ ଅଛି, ଆଜି ହେଇପାରିବନି, କାଲି ମଣ୍ଡେରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆଇଏଫଏସସି କୋଡ଼୍ ଦିଅନ୍ତୁ, ଆଉ ଆମେ କାଲି ଆପଣଙ୍କ ପଇସାଟା ରିଫଣ୍ଡ କରିବୁ। ଆଉ ତାକୁ ଯେତେବେଳେ ମୁଁ ଆଉ କାଲି ଭଲସେ ଚେକ୍ କରିନି। ମୋର ଆକ୍ଚୁଆଲି ଟ୍ରୁ କଲର୍ ନଥିଲା, ହଜବେଣ୍ଡଙ୍କର ଥିଲା। ହଜବେଣ୍ଡ ଯେତେବେଳେ ଆଜି ତା ନମ୍ବରଟା ଟ୍ରୁ କଲର୍ରେ ଯେତେବେଳେ କ୍ୟାନସଲେସନ୍ ହେଇଗଲା, ମୁଁ ଡାଉଟ୍ ହେଲା ବହୁତ। ଆଉ 20,000 ଯେତେବେଳେ କହୁଥିଲେ, ଟିକେ ଡାଉଟ୍ ରହୁଥିଲା। ତଥାପି ହଁ, ସବୁ ତାର ଡିଟେଲ୍ସ ପଠେଇଲା ଯେମିତି, କମ୍ପାନୀ ଡିଟେଲ୍ସ ସବୁ ପଠେଇଲା ଯେମିତି, ଟିକେ ଟ୍ରଷ୍ଟ ହେଲା। ମୁଁ କହିଲି, ଠିକ୍ ଅଛି, ଯେହେତୁ ଫାର୍ଷ୍ଟ ଟାଇମ୍ ହେଉଛି, ଗୋଟେ ଟ୍ରାଏଲ୍ ନେବା, କେମିତି କ'ଣ ଜିନିଷ ହେଉଛି, ଯେହେତୁ ଆମେ ଏଥିରେ ପୁରା ନୂଆ। କେମିତି ଭାବନ୍ତୁ ସେ ସ୍କାମ୍ କରୁଛନ୍ତି, ଏମିତି କେତେ ଜଣଙ୍କୁ ସେ ଫସେଇଛନ୍ତି। ତାଙ୍କର ଭାରି କନଫିଡେଣ୍ଟ ଫ୍ରଡ଼୍, ପୁରା ପୁରା ଜଣାପଡ଼ୁଛି କନଫିଡେଣ୍ଟ ଫ୍ରଡ଼୍ ତାଙ୍କର। ଟ୍ରୁ କଲର୍ ଆସିଲା ବେଳକୁ ସେ ଟୋଟାଲ୍ ଫ୍ରଡ଼୍ ଲେଖିଲା। ଏମିତି ସୁଟିଂ ପାଇଁକି ସେମାନେ ଆଗରୁ ନେଉଛନ୍ତି ପଇସା, ଦେନ୍ ତାପରେ ସେମାନେ ଆଉ କ୍ୟାନସଲେସନ୍ ଲାଷ୍ଟ ମୋମେଣ୍ଟରେ କରୁଛନ୍ତି। ଏମିତି କରିକି ତାଙ୍କୁ ଯେଉଁ ମେସେଜ୍ ଯେତେବେଳେ ଆଜି ମୁଁ କଲି, ସେ କହୁଛନ୍ତି ଯେ ନାଇଁ, ଆମର ମାନେ କମିଂ ସଣ୍ଡେ, ସେକେଣ୍ଡ ସଣ୍ଡେ ଅଛି ବୋଲିକିରି। ଆଉ ତାପରେ ସେ କହୁଛନ୍ତି, ଆଜି ରିଫଣ୍ଡ ହେଇପାରିବନି, ଆଜି ଯେହେତୁ ସଣ୍ଡେ ଅଛି, କାଲି ରିଫଣ୍ଡ ହେବ ମଣ୍ଡେରେ। ଏପର୍ଯ୍ୟନ୍ତ ତ କିଛି କନଫର୍ମ ହେଇନି। ମଣ୍ଡେ ଯେହେତୁ କାଲି ଅଛି, ମୋତେ ତ ଡାଉଟ୍, ପୁରା 100% ଡାଉଟ୍ ଯେ ସିଏ ଫ୍ରଡ଼୍ କରିଛନ୍ତି ମୋ ସହ। ଆଉ ଆହୁରି ବି ଦୁଇ ତିନି ଜଣ ଅଛନ୍ତି, ସେ ସେମିତି ଲଗାତାର ମେସେଜ୍ କରୁଛନ୍ତି ଯେ ତୁମେ ଆସ, ଏମିତି ଶାଢ଼ୀ ସୁଟ୍ ହେବ, ବ୍ରାଣ୍ଡ ସୁଟ୍ ହେବ, ଇଏ ହେବ, ସିଏ ହେବ। ନା ତାଙ୍କର କୌଣସି କଲ୍ ଆସୁଛି, ନା କୌଣସି ମାନେ ଲିଗାଲ୍ ମେସେଜ୍ ଆସିଛି କି କ'ଣ। ଆପଣମାନଙ୍କୁ ବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବାକୁ ଚାହେଁ, ଯଦି ଆପଣମାନେ ଏମିତି କିଛି ମେସେଜ୍ ଆପଣଙ୍କ ପାଖକୁ ଆସୁଛି ଅନଲାଇନ୍, ସେଇଟା ପୁରା 100% ଫ୍ରଡ଼୍। କାରଣ ଆପଣଙ୍କୁ ଯଦି ପଇସା ଆଗରୁ ମାଗୁଛନ୍ତି, କେବେ ବି ପଇସା ଦେବା ପାଇଁକି ଆପଣ ଟ୍ରାଏ କରନ୍ତୁନି। କାରଣ ମୁଁ ଯେହେତୁ ଦେଇଛି, ମୁଁ ଫସିଛି। ମୁଁ ଚାହୁଁଛି ଆପଣମାନେ ସଚେତନ ହୁଅନ୍ତୁ, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ବନେଇଲି। ତାଙ୍କ ୱେବସାଇଟ୍ରେ ବି ମୁଁ ଯାଇକରି ଏଇ ଜିନିଷ ଲେଖିଛି, ଯେଉଁଟାକି ଟ୍ରୁ କଲର୍ରେ ଆସିଥିଲା ତାଙ୍କର ଯେଉଁ ଫ୍ରଡ଼୍ ବୋଲିକିରି। ଆଉ ମୁଁ କେବେ ବି, ଆଉ ଜଣେ ବି ସେମିତି ପଇସା ମାଗିଥିଲା, ବଟ୍ ମୁଁ କେବେ ବି ଦେଇନଥିଲି। କିନ୍ତୁ ମୁଁ ଜାଣିଛି, କୋଲାବରେସନ୍ ପାଇଁକି ଆପଣ ବ୍ରାଣ୍ଡ ମାନେ ଆପଣଙ୍କ ପାଖକୁ ପ୍ରଡ଼କ୍ଟ ତାଙ୍କର ପଠେଇବେ, ଆପଣ ସେଥିରେ ରିଲ୍ସ ଆଉ ଭିଡ଼ିଓ କରିକିରି ଆପଣ ଅପଲୋଡ଼ କଲେ ସେମାନେ ଆପଣଙ୍କୁ ପେମେଣ୍ଟ କେତେ ଟଙ୍କା ଦେବେ। ସେଇଟା ତ ମୁଁ କରିନି ଏପର୍ଯ୍ୟନ୍ତ, ମୁଁ ସେ ବିଷୟରେ ଟିକେ ନଲେଜ୍ ନାହିଁ ମୋର। ବଟ୍ ଆପଣମାନଙ୍କୁ କହିବି, ଯେଉଁଟା ମୋ ସହ ହେଇଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ, ସେମାନେ ବହୁତ କନଫିଡେଣ୍ଟଲି ଆପଣଙ୍କୁ ସବୁ ଡକୁମେଣ୍ଟ ପଠେଇବେ, ଇଏ କରିବେ, ସେ କରିବେ, ସବୁ ଜିନିଷ କରିବେ, ଫଟୋ ଫଟୋ ପଠେଇବେ, ଆପଣଙ୍କ ସବୁ ଡିଟେଲ୍ସ ନେବେ। ଦେନ୍ ମେ ବି ଆଗକୁ ସେମାନେ ଚାହୁଁଥିବେ ଆଉ ଟିକେ ବଡ଼ ଫ୍ରଡ଼୍ କରିବା ପାଇଁ କି କ'ଣ। ସେଥିପାଇଁ ମୁଁ ଯେମିତି ପଇସା ମାଗିଦେଲି, ସେ କହୁଛନ୍ତି ଆଜି ସଣ୍ଡେ, କାଲି ନେବ ବୋଲି। କାଲି ଯାଇକି ଅପେକ୍ଷା କରିବି। ତେଣିକି ମୋତେ ତ ପୁରା 100% ଡାଉଟ୍ ଯେ ସେ ପଇସା ଫେରେଇବେନି, କିନ୍ତୁ ତାଙ୍କର ପୁରା ମୁଁ ଜାଣିସାରିଲିଣି ତାଙ୍କ ଡାଟା। ଦେନ୍ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବି, ଦେଖିବି ତାପରେ କ'ଣ ହେବ। ମୋତେ ତ ଆଉ ଆଶା ବି ନାହିଁ ପଇସା ଫେରିବାର। କିନ୍ତୁ ଆପଣମାନେ ବି ସେମିତି ସଚେତନ ହେଇଯାଆନ୍ତୁ। ସୋସିଆଲ ମିଡ଼ିଆରେ ବହୁତ ସାରା ଫ୍ରଡ଼୍ ହେଉଛି, ଦେଖି ଚାହିଁକିରି ହ୍ୟାଣ୍ଡେଲ୍ କରନ୍ତୁ। ସବୁବେଳେ ଦେଖି ଚାହିଁକିରି ହ୍ୟାଣ୍ଡେଲ୍ କରନ୍ତୁ ଆପଣ, ନହେଲେ ମୋ ଭଳିଆ ଆପଣ ବି ପଇସା ଆପଣଙ୍କର ଯିବ। 1000ଟା ମ୍ୟାଟର୍ ନୁହଁ, ମେନ୍ କଥା ଆପଣ ଆଜି 1000 ପଠେଇଛନ୍ତି, କାଲି 5000 କହିଥାନ୍ତେ, କାଲି ତାକୁ 10,000 କହିଥାନ୍ତେ। ଏମିତି ପଠେଇଥିଲେ, ଆଉ ସେମାନେ ତ ଫୋନ୍ ରିସିଭ୍ କରୁନାହାନ୍ତି, ସେମାନେ ଓନ୍ଲି ମେସେଜ୍ରେ କରୁଛନ୍ତି। ତାଙ୍କର ନମ୍ବର ବି ଲାଗୁନି। ସେ ଯେଉଁ ନମ୍ବରରେ ମେସେଜ୍ କରୁଛନ୍ତି ବା କଲ୍ ତୁମକୁ ପଠାଉଛନ୍ତି, ତାଙ୍କର ହ୍ୱାଟ୍ସଅପ୍ ମେସେଜ୍ ତାଙ୍କର ଟୋଟାଲ୍ ଲାଗୁନି। ପୁରା ଫ୍ରଡ଼୍ ଏଜେନ୍ସି ସେମାନେ ସବୁ, ପୁରା ସାଇବର ଫ୍ରଡ଼୍ ସେମାନେ ପୁରା। ସେମାନେ ଏମିତି ପୁରା ଖୋଲିଛନ୍ତି ତାଙ୍କର ଏଜେନ୍ସି ସବୁ କେବଳ ଫ୍ରଡ଼୍ କରିବା ପାଇଁ। ଆଉ କେବେ ବି ତାଙ୍କର ସେ ଫ୍ରଡ଼୍ରେ ଆପଣ ସାମିଲ ହୁଅନ୍ତୁନି, ପୁରା ଫସିଯିବେ ଆପଣ ପୁରା। ଆଉ ଆଜି ପାଇଁ ଏ ଭିଡ଼ିଓଟି ମୋର ଏତିକି ଥିଲା। କାହିଁକି ସଚେତନ ଭିଡ଼ିଓ ମାଧ୍ୟମରେ ମୁଁ ଏ ଭିଡ଼ିଓଟା ବନେଇଛି। ଆଶା କରୁଛି ଏ ଭିଡ଼ିଓରେ ଆପଣ ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। Thank you so much.